ଅଭିନେତ୍ରୀ କଙ୍ଗନା ରନାୱତ ଓ ମହାରାଷ୍ଟ୍ରର ଶିବସେନା ନେତୃତ୍ୱାଧୀନ ସରକାର ମଧ୍ୟରେ ଲଢ଼େଇ ଚରମ ସୀମାରେ ପହଞ୍ଚିଛି। ଶିବସେନା ମୁଖପାତ୍ର ସଞ୍ଜୟ ରାଉତଙ୍କ ସହିତ ଆରମ୍ଭ ହୋଇଥିବା କଙ୍ଗନାଙ୍କର ବାଗ୍ଯୁଦ୍ଧ ବୁଧବାର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ନିକଟରେ ପହଞ୍ଚିଛି। କଙ୍ଗନା ଉଦ୍ଧବଙ୍କୁ ପ୍ରତ୍ୟକ୍ଷ ରଣହୁଙ୍କାର ଦେଇଛନ୍ତି। ପୂର୍ବ ଘୋଷଣା ଅନୁଯାୟୀ କଙ୍ଗନା ବୁଧବାର ଅପରାହ୍ନ ପ୍ରାୟ 2:45 ହିମାଚଳ ପ୍ରଦେଶରୁ ଆସି ମୁମ୍ବାଇ ବିମାନ ବନ୍ଦରରେ ପହଞ୍ଚି କଡ଼ା ସୁରକ୍ଷା ମଧ୍ୟରେ ଏକ ସ୍ୱତନ୍ତ୍ର ଫାଟକ ଦେଇ ବାହାରକୁ ଆସିଥିଲେ। ଶିବସେନା ଓ ଏହାର ସମର୍ଥକଙ୍କ ପକ୍ଷରୁ ତାଙ୍କ ବିରୋଧରେ ବିମାନ ବନ୍ଦର ବାହାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିବା ବେଳେ କର୍ଣ୍ଣି ସେନା ଓ ଆର୍ପିଆଇ ସଦସ୍ୟ କଙ୍ଗନାଙ୍କ ସପକ୍ଷରେ କଙ୍ଗନା ମୁମ୍ବାଇରେ ପହଞ୍ଚିବା ପୂର୍ବରୁ ପ୍ରତିଶୋଧ ପରାୟଣ ମହାରାଷ୍ଟ୍ର ସରକାର ତାଙ୍କର ବାନ୍ଦ୍ରା ଅନ୍ତର୍ଗତ ପାଲି ହିଲ୍ ନିକଟସ୍ଥ ମଣିକର୍ଣ୍ଣିକା ଫିଲ୍ମସ୍ କାର୍ଯ୍ୟାଳୟକୁ ବେଆଇନ ନିର୍ମାଣ ଅଭିଯୋଗରେ ଭାଙ୍ଗି ଦେଇଥିଲେ। ବୃହନ୍ ମୁମ୍ବାଇ ମହାନଗର ନିଗମ ବା ବିଏମ୍ସି ପକ୍ଷରୁ ବୁଲ୍ଡୋଜର ଲଗାଇ ଏହାକୁ ଉଚ୍ଛେଦ କରାଯାଇଥିବା ବେଳେ କଙ୍ଗନାଙ୍କ ଓକିଲ ରିଜିନ୍ ସିଦ୍ଦିକି ଏହା ବିରୋଧ କରି ତୁରନ୍ତ ବମ୍ବେ ହାଇକୋର୍ଟର ଦ୍ୱାରସ୍ଥ ହୋଇ ରହିତାଦେଶ ଆଣିଥିଲେ, କିନ୍ତୁ ସେତେବେଳକୁ ଉଚ୍ଛେଦ କାର୍ଯ୍ୟ ଶେଷ ହୋଇଥିଲା। ହାଇକୋର୍ଟ ଗୁରୁବାର ଏହି ମାମଲାର ପୁନଃଶୁଣାଣି କରିବେ। ହାଇକୋର୍ଟ ମହାନଗର ନିଗମକୁ ନୋଟିସ୍ ଜାରି କରିଛନ୍ତି ଏବଂ ଯାହାର ଜବାବ ଗୁରୁବାର ଦାଖଲ କରାଯିବ। ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ମହାନଗର ନିଗମ ଅଧିକାରୀଙ୍କ ସହିତ ଏକ ବୈଠକରେ ପରବର୍ତ୍ତୀ କାର୍ଯ୍ୟପନ୍ଥା ସମ୍ପର୍କରେ ଆଲୋଚନା କରିଛନ୍ତି। ଏନ୍ସିବି ମୁଖ୍ୟ ଶରଦ ପାୱାର ସହିତ ମଧ୍ୟ ଏହି ଘଟଣା ସମ୍ପର୍କରେ ବିଚାର ବିମର୍ଶ କରିଛନ୍ତି। ବୈଠକ ପରେ ପାୱାର କହିଛନ୍ତି, ମହାନଗର ନିଗମ ଯଦି ଆଇନ ଅନୁସାରେ କାମ କରିଥାଏ ତେବେ ଏହା ଠିକ୍ ହୋଇଛି। ଏହି ଘଟଣାରେ କ୍ରୋଧିତ ହୋଇ କଙ୍ଗନା ଏକ ଭିଡିଓ ଜାରି କରିଛନ୍ତି ଏବଂ ସେଥିରେ ସେ ଉଦ୍ଧବ ଠାକରେଙ୍କୁ କଡ଼ା ସମାଲୋଚନା କରିଛନ୍ତି। ତୁମେ ନିଜକୁ କଣ ଭାବୁଛ? ଆଜି ଯେମିତି ମୋର କୋଠା ଭାଙ୍ଗିଛି, କାଲି ସେମିତି ତୁମର ଅହଙ୍କାର ଭାଙ୍ଗିବ ବୋଲି କଙ୍ଗନା ଏହି ପ୍ରତିକ୍ରିୟା ଦେଇଛନ୍ତି। ଏଥିସହିତ ସେ କହିଛନ୍ତି ଯେ ତାଙ୍କ ଘର ରାମ ମନ୍ଦିର ସଦୃଶ ଏବଂ ଏହାକୁ ଯେଉଁମାନେ ଭାଙ୍ଗିଛନ୍ତି ସେମାନେ ବାବର ସହିତ ତୁଳନୀୟ। ସେ ପୁନର୍ବାର କହିଛନ୍ତି ଯେ ମୁଁ ମରିଯାଏ ପଛେ, କିନ୍ତୁ ଉଦ୍ଧବ ଠାକରେ ଓ ଚଳଚ୍ଚିତ୍ର ନିର୍ମାତା କରଣ ଜୋହରଙ୍କ ଗ୍ୟାଙ୍ଗର ମୁଖା ଖୋଲିଦେବେ। କାର୍ଯ୍ୟାଳୟ ଭାଙ୍ଗିବା ସମ୍ପର୍କରେ ମହାନଗର ନିଗମ ପକ୍ଷରୁ ସ୍ପଷ୍ଟୀକରଣ କୁହାଯାଇଛି ଯେ କଙ୍ଗନାଙ୍କୁ ନୋଟିସ୍ କରାଯାଇଥିଲା ଓ ଏହା ଜବାବ ପାଇଁ 24 ଘଣ୍ଟା ସମୟ ଦିଆଯାଇଥିଲା, କିନ୍ତୁ ସେ ଉତ୍ତର ଦେଇନଥିଲେ। କଙ୍ଗନା କାର୍ଯ୍ୟାଳୟ ବେଆଇନ ଓ ଅନଧିକୃତ ଭାବେ ନିର୍ମାଣ ହୋଇଛି। କାର୍ଯ୍ୟାଳୟ ଭାଙ୍ଗିଯିବା ମାମଲାରେ ବଲିଉଡ ଅଧିକାଂଶ ବିଶିଷ୍ଟ ବ୍ୟକ୍ତି କଙ୍ଗନା ସପକ୍ଷରେ ମୁହଁ ଖୋଲିଛନ୍ତି। ସେମାନେ ଏଭଳି କାର୍ଯ୍ୟକୁ ତୀବ୍ର ନିନ୍ଦା କରିଛନ୍ତି। ଏମାନଙ୍କ ମଧ୍ୟରୁ ବହୁ କ୍ରିକେଟବିତ୍ ରାଜନେତା ମଧ୍ୟ ରହିଛନ୍ତି। ରାଜ୍ୟ ବିଜେପି କଙ୍ଗନା ପଛରେ ଛିଡ଼ା ହୋଇଥିବା ବେଳେ କଂଗ୍ରେସ ନୀରବ ରହିଛି। କଙ୍ଗନା ଓ ଶିବସେନା ମଧ୍ୟରେ ଲଢ଼େଇ ବସ୍ତୁତଃ ଶିବସେନା ବିଜେପି ଲଢ଼େଇ ପରିଣତ ହେଉଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।